ମାସର ଭିତରେ ଯେମିତି କାର୍ତ୍ତିକ ଶ୍ରେଷ୍ଠ ସେମିତି ମହୋଦଧି ହେଉଛି ତୀର୍ଥ ଭିତରେ ଶ୍ରେଷ୍ଠ ଏବଂ ଏଇ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ରହିଛି ସେଠି ମହୋଦଧିରେ ପୁରା ଭିଡ଼ ଆପଣ ଦେଖିବେ। ମୁଁ କ୍ୟାମେରା ପର୍ସନ ହେମନ୍ତକୁ ଅନୁରୋଧ କରିବି ଯେ ଏ ପୁରା ଦୃଶ୍ୟ ଦେଖେଇବେ କିଭଳି ଭାବରେ ବେଳାଭୂମି ପୁରା ଲୋକାରଣ୍ୟ ହେଇଛି ଏବଂ ସମସ୍ତଙ୍କ ହାତରେ ଡଙ୍ଗା ରହିଛି। ଯେଉଁ ପରମ୍ପରା ଆମର ଧର୍ମ ଆମକୁ ଶିଖେଇଛି, ଯେଉଁ ବିଧି ଆମକୁ ଶିଖେଇଛି, ତେଣୁ ସେହି ଅନୁସାରେ ହିଁ ପୂର୍ବଜମାନେ ଯାହାକୁ ଆମକୁ ଶିଖେଇଛନ୍ତି ସେହି ଅନୁସାରେ ହିଁ ଏଠି ସବୁ ଭକ୍ତ ଶ୍ରଦ୍ଧାଳୁମାନେ, କେବଳ ବ୍ରତଧାରୀ କାହିଁକି, ଅନେକ ଶ୍ରଦ୍ଧାଳୁମାନେ ସେ ଛୋଟ ପିଲା ହୁଅନ୍ତୁ ବଡ଼ ହୁଅନ୍ତୁ ସମସ୍ତଙ୍କ ଭିତରେ ଥାଏ। ଯେତେବେଳେ ମହାକାର୍ତ୍ତିକରେ ଯେଉଁମାନେ କାର୍ତ୍ତିକ ପାଳିପାରନ୍ତି ନାହିଁ ସେମାନେ ପଞ୍ଚୁକ କରନ୍ତି ଏବଂ ଶେଷରେ ପଞ୍ଚୁକ ନ କରିଥିଲେ ମଧ୍ୟ ଏ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗାଟି ଭସେଇଲେ ମଧ୍ୟ ପୁଣ୍ୟ ଅର୍ଜନ ହୁଏ ବୋଲି ବିଶ୍ୱାସ କରାଯାଏ। ତେଣୁ ସେହି ବିଶ୍ୱାସରେ ଯେହେତୁ ତୀର୍ଥ ଶ୍ରେଷ୍ଠ ହେଉଛନ୍ତି ମହୋଦଧି, ସେ ମହୋଦଧିରେ ଡଙ୍ଗା ଭସେଇବାକୁ ଇଏ ହେଉଛି ତମାମ ଭିଡ଼। ଯେମିତି ଭାବରେ ପରମ୍ପରାଗତ ଭାବରେ ଡଙ୍ଗାରେ ଗୋଟେ ବଳିତାଟିଏ ଲଗେଇ, ଗୋଟେ ଫୁଲ ଚାଉଳ ଟିକିଏ ଲଗେଇ, ଟଙ୍କାଟିଏ ଥୋଇ ଯେଉଁ ସୁନ୍ଦର ଭାବରେ ଗୀତଟି ମଧ୍ୟ ଗାଇଥାନ୍ତି, ଆକାମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଯାକ ଧର୍ମ ମୋର, ଇଏ ଯେଉଁ ପୁରା ଗୀତ ଥାଏ ସେହି ମାହୋଲ ଭିତରେ ଏବଂ ବେଳାଭୂମିରେ ଅସଂଖ୍ୟ ଭିଡ଼, ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼, ଅସଂଖ୍ୟ ଭକ୍ତଙ୍କ ଭିଡ଼, ଅନ୍ୟ ପର୍ଯ୍ୟଟକମାନେ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଭିଡ଼ ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଆଜିର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ନୀତି ସଂଗଠିତ ହେଉଛି। ଏବଂ ଯେଉଁ ସୁରକ୍ଷା ବ୍ୟବସ୍ଥା କଥା ଆପଣ କହୁଥିଲେ, ଯେହେତୁ ପୁରା ପୁରୀ ବିଚ୍ ପାଇଁକି, ବେଳାଭୂମି ପାଇଁକି 3 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି, ଯେଉଁ 14ଟି ସେକ୍ଟର ରହିଛି ବେଳାଭୂମିର ତା ଭିତରେ 3 ପ୍ଲାଟୁନ୍ ଫୋର୍ସ ବ୍ୟବସ୍ଥା କରାଯାଇଛି ଏବଂ ଲାଇଫ୍ ଗାର୍ଡ଼ ମଧ୍ୟ ମୁତୟନ କରାଯାଇଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଭିଡ଼ କହୁଛି ଯେ କାର୍ତ୍ତିକ ପୂର୍ଣ୍ଣିମା ପାଇଁକି ନିଶ୍ଚିତ ଭାବରେ ପୁରା ଯେଉଁ ଲୋକଙ୍କର ଯେଉଁ ଥିଲା ଯେଉଁ ବିଶ୍ୱାସ ଥିଲା ଯେଉଁ ତାହା ଆଜି ବାହାରିକି ଆସୁଛି ଏବଂ ପରମ୍ପରାଗତ ଭାବରେ ଯେହେତୁ ଆଜି ଚନ୍ଦ୍ରଗ୍ରହଣ ମଧ୍ୟ ହେଉଛି, ତେଣୁ ଏ ଯେଉଁ ଡଙ୍ଗା ଭସାକୁ ମଧ୍ୟ ସୂର୍ଯ୍ୟୋଦୟ ପୂର୍ବରୁ କରିବାର ଆବଶ୍ୟକତା ମଧ୍ୟ ରହିଛି। 5:54 ଯେତେବେଳେ ଦେବ ନୀତି ଏବଂ ପାକ ନିଷେଧ ରହିବ ତା ପୂର୍ବରୁ ଏ ପରମ୍ପରା ମଧ୍ୟ କରିବାର ବ୍ୟବସ୍ଥା ରହିଛି। ଅଭିଶାଳୀ ମଧ୍ୟ ବ୍ରତ ଯେଉଁ ଥାଏ ଉଦ୍ଯାପନ ଆଜି କରିଥିବେ, ତେଣୁ କରୁଛନ୍ତି ମଧ୍ୟ ଏବଂ ଡଙ୍ଗା ଭସଉଛନ୍ତି। ଯେଉଁ ଶେଷ ଦିନ ଆଜି ରହିଛି ଡଙ୍ଗା ଭସାର ବୋଇତ ବନ୍ଦାଣର ପରମ୍ପରା, ଆମ ସାଧବ ପୁଅମାନେ ଯେଉଁମାନେ ବଣିଜ କରିବାକୁ ଦୂର ଦେଶକୁ ଯାଉଥିଲେ ତାଙ୍କର ବୀରତ୍ୱର ଗାଥା ଗାଇବାକୁ ଇଏ କାର୍ତ୍ତିକ ପୂର୍ଣ୍ଣିମା। ତେବେ ଯେଉଁମାନେ ଏଠି ରହିଛନ୍ତି ଶ୍ରଦ୍ଧାଳୁମାନେ ତାଙ୍କ ସହିତ ଟିକିଏ ଆଲୋଚନା କରିବା। ମା କେଉଁଠୁ ଆସିଛନ୍ତି, କେଉଁଠୁ ଆସିଛନ୍ତି ମା? ଏଇ ପୁରୀ। ପୁରୀରୁ? ଆଚ୍ଛା, ଡଙ୍ଗା ଭସେଇଲେ? ହଁ, ଏପଟେ ଡଙ୍ଗା ଭସେଇଲେ। ହଁ, କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସେଇଲେ, କେତେ ଖୁସି ଆସିଲି ଏତେ କଷ୍ଟ କରିକି। ହଁ, ସବୁ ବର୍ଷ ଆସୁ। ମହୋଦଧି ହେଉଛି ଶ୍ରେଷ୍ଠ ବୋଲି କୁହାଯାଏ ତୀର୍ଥ ଭିତରେ, ଏଠି ଡଙ୍ଗାଟାକୁ ଭସେଇଲେ ମାସ ସାରା କେମିତି କାଟୁଥିଲେ? କାଟୁଥିଲୁ, ଇଏ ଅରୁଆ ଏସବୁ ଖାଇକି, ଆଇଁଷ ନାହିଁ, ପିଆଜ ରସୁଣ ଏସବୁ ଖାଇକି ନିଶ୍ଚିନ୍ତ ଭାବରେ। ମା ଆପଣ ଡଙ୍ଗା ଭସେଇଲେ? ଆଜ୍ଞା। ଏ କଣା ଯାକୁ ତ 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ଆଇଛୁ, ଭଲ ଲାଗୁଛି।